ମିତାଲି ଭାଉଜଙ୍କ ଚଢି ଚିରି କହିଲି ମୁଁ ହେଉଛି ସିଲୁର +3 ଫାଇନାଲ ଇୟର ମୁଁ ପଢୁଛି। ଲକଡାଉନ କାରଣରୁ ମୁଁ ଗାଁକୁ ଆସିଥିଲି ହେରିର। ଗାଁରେ ଆମ ପଡୋଶୀ ଘର ଯିଏ କି ମୋର ମାଉସୀ ଲେଖା ହେବେ, କିନ୍ତୁ ମୁଁ ସବୁବେଳେ ଭାଉଜ ଲେଖା କରିକି ଡାକେର। ସେ ଦେଖିବାକୁ ସ୍ଲିମର, ତାଙ୍କ ଦୁଧ ଦେଖିଲେ ବିୟାର ଆକାର କେମିତି ହେଇଥିବ ମୁଁ ସବୁବେଳେ ଭାବିଦିଏ। ତାଙ୍କ ବାହାଘରକୁ 3 ବର୍ଷ ହେଇ ଗଲାଣି। ମିତାଲି ଭାଉଜାଙ୍କୁ 20 କି 21 ହେବଟ। ତାଙ୍କର ଦୁଧ ଗାଣ୍ଡି ଆଉ ବିୟା ଏ ତିନିଟା ଜିନିଷ ପୁରା ପାଗଳ କରିଦେଉଥିଲା। ଭାଉଜ ଟିକେ ହଟ ଟାଇପର ସୁନ୍ଦର ପୁଅ ଦେଖିଲେ ଜଲଦି ଆଟ୍ରାକ୍ଟ ହେଇ ଯାଆନ୍ତିର। ମୁଁ ବହୁତ ଥର ଭାଉଜ ଘର ଓଳେଇଲା ବେଳକୁ ତାଙ୍କର ଦୁଧ ଦେଖିଛି। ନିକି ରହିଲେ ଗାଣ୍ଡି ପୁରା 2 ଭାଗ ହେଇଯାଏ। ମୁଁ ସବୁବେଳେ ତାଙ୍କ ସହ ମଜା ମଜା କଥା ହୁଏ। ସେ ହେଲେ ତାଙ୍କ ପିଲାବେଳ ଲଭ ଷ୍ଟୋରି ମତେ କୁହନ୍ତି ତ। ଏମିତି ବହୁତ ଦିନର ସମ୍ପର୍କ ରହିଛି ମୋର ଭାଉଜଙ୍କ ସହ। ବହୁତ ଥର ମୋ ଫୋନ ସେ ନେଇକି ସବୁ ଫଟୋ ଦେଖନ୍ତି। ଏ କିଏ ସେ କିଏ ପଚାରନ୍ତିର। ସେ ମୋ ପାଖରେ ଠିଆ ହେଇଥିବା ସମୟରେ ଜାଣି ଜାଣି ତାଙ୍କ ଦୁଧକୁ ମୋ ଦେହରେ ଘଷିଲା ଟାଇପର କରନ୍ତିଲ। ମୁଁ ଜାଣି ପାରୁଥିଲି ଭାଉଜଙ୍କର ଟିକେ ହେବାର ଇଚ୍ଛା ଅଛି, କିନ୍ତୁ କହି ପାରୁନାହାନ୍ତି ତ। ଭାଉଜ ସବୁବେଳେ ଛାତ ଉପରକୁ ଆସନ୍ତି। ମୁଁ ହେଲେ ଜାଣି ଜାଣି ଛାତର ଉପରେ ରହିଥାଏ। ଭାଉଜଙ୍କର ଦୁଧ ସାଇଜ ଲୁଗା ଉପରୁ ଦେଖିକି ମୋର ପୁରା ଟିଙ୍ଗେଇ ହେଇଯାଏ। ମୁଁ ବହୁତ ଥର ଜାଣି ଜାଣି ତାଙ୍କ ଦୁଧକୁ ଆଙ୍ଗୁଠିରେ ଏମିତି ଦବେଇ ଦିଏ, କିନ୍ତୁ ଭାଉଜ ନ ଜାଣିଲା ଭଳି ସାଇଡ ହେଇଯାନ୍ତି। ତାଙ୍କର ହେଲେ ଏହି ସବୁ ଉପରେ ଇଚ୍ଛା ଥାଏ, ତେଣୁ ସେ କିଛି କୁହନ୍ତି ନାହିଁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏହିକୁ। ବହୁତ ଦିନରୁ ଭାଉଜଙ୍କୁ ହଗ କରିକି ଦୁଧ ଭଲସେ ଚିପିକିଟ ବିୟା ଭିତରେ ଆଙ୍ଗୁଠି ମାରିବାକୁ ମୁଁ ପ୍ଲାନ କରି ଚାଲିଥିଲି। ଗୋଟେ ଦିନ ସନ୍ଧ୍ୟା ବେଳେ ଛାତରେ ଘରେ କେହି ନଥିବା ସମୟରେ ସୁଯୋଗ ମିଳିଲା। ଭାଉଜ ହେଲେ ସେଦିନ ଜାଣି ଜାଣି ଛାତ ଉପରକୁ ଆସିଲେ। ଛାତର ବର୍ଗର ଉପରେ ଆମେ ବସିକି ମୋବାଇଲ ଦେଖା ଦେଖି ହେଉଥିଲୁ। ସେ ମୋ ମୋବାଇଲରେ ୟୁଟ୍ୟୁବ ଦେଖୁଥିଲେ। କେହି ହେଲେ ଛାତକୁ ଆସୁନଥିଲେ। ସେହି ସମୟରେ ମତେ ସୁଯୋଗ ମିଳିଗଲା। କେତେ ମିନିଟ ଅପେକ୍ଷା କରିଲି। ଭାଉଜ ମୋବାଇଲ ଦେଖିବା ସମୟରେ ତାଙ୍କ ଦୁଧକୁ ମୁଁ ଜାଣି ଜାଣି ହଲକାରେ ଦବେଇକି ହାତ ବାହାର କରିଦିଏ। ତାପରେ ନ ଜାଣିଲା ଭଳି ଠିଆ ହେଇଯାଏ। ସେ ଖାଲି ମୋବାଇଲ ଦେଖୁଥାନ୍ତି, କିନ୍ତୁ ତାଙ୍କ ମନ ଗିହାଗିହି ଉପରେ ଅଛି। ଭାଉଜଙ୍କୁ ମୁଁ ଟାଣି ଆଣିକି ମୋ କୋଳରେ ବସେଇ ଦେଲି। ସେ ପୁରା ଛାନିଆ, କାଳେ କିଏ ଆସିଯିବ ବୋଲି। ମତେ ହେଲେ ଭୟ ଲାଗୁଥିଲା। କୋଳରେ ବସେଇକି ବ୍ଲାଉଜର ତଳ ଫାଙ୍କରୁ ପୁରା ଉପରକୁ ଟେକି ଦେଲି। ଗୋଟେ ଦୁଧ ଖସିଗଲା। ଭାଉଜ ମୋବାଇଲ ବନ୍ଦ କରିକି ଲୁଗା ଗୋଡେଇ ପକାଉଥାନ୍ତି। ମୁଁ ଲୁଗା ଭିତରେ ଗୋଟେ ଦୁଧକୁ ପୁରା ଜୋରରେ ରୋଟି ଦଳିଲା ଭଳିଆ ଦବେଇଲି। ସେ ଖାଲି ହାତରେ ଖବର କରି ଦେଉଥାନ୍ତି। ମୁଁ ପୁଣି ହାତ ବାହାର କରିକି ଦବେଇ ଚାଲିଲି। ଓ କି କୋମଳ ଦୁଧର, ବହୁତ କୋମଳ ଲାଗୁଥାଏ। ମୋ ବାଣ୍ଡ ପୁରୀ 90 ଡିଗ୍ରୀ ହେଇ ଗଲାଣି ସେତେବେଳକୁ। ମୁଁ ତାଙ୍କ ଲୁଗା କୁଞ୍ଚ ଆଡୁ ହାତ ମାରିଲି। ସେ ଖାଲି ବିଡି ହେଉଥାନ୍ତି। କିନ୍ତୁ ମେନ ପ୍ରୋବ୍ଲେମ ସେ ଚଢି ପିନ୍ଧିଥିଲେ। ମୁଁ ଗୋଟେ ହାତରେ ତାଙ୍କୁ ଚାପିକି ଧରିକି ଆଉ ଗୋଟେ ହାତରେ ବିୟାକୁ ଆଙ୍ଗୁଠିରେ ଗେଞ୍ଜିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଠିକ ସେ ସଜ ଲାଗୁ ନଥାଏ। ତଥାପି ତାଙ୍କ ଗୋଡକୁ ଚାପିକି ଧରିକି ବିୟାରେ ଆଙ୍ଗୁଠି ପୁରେଇବାକୁ ଲାଗିଲେ। ସେ ଗୋଡକୁ ଚାପି ଦେଉଥିଲେ ଯେ ବିୟାରେ ଠିକ ସେ ହାତ ଯାଉ ନଥିଲା। ମୁଁ ପୁରା ଜବରଦସ୍ତ ଗୋଟେ ଆଙ୍ଗୁଠି ମାରିଦେଲି ଯେ ଚଡିରେ କଣା ହେଇକି ମୋ ଆଙ୍ଗୁଠି ବିୟା ଭିତରେ ପଶିଗଲା। ଦେଖ, ଚତୁର୍ଥୀ ରାତିରେ ବିୟା ଚିରି ହେଇଗଲା। ତାପରେ ଏତେ ପର୍ଯ୍ୟନ୍ତ କେହି ଆସିନଥିଲେ। ମୁଁ କହିଲି ଚଡିଟା ଟିକେ ଖୋଲି ଦିଅ, 1 ମିନିଟରେ ହେଇଯିବ। ମୁଁ କହିଲି ପ୍ଲିଜ ଗୋଟେ ଥରର ବହୁତ କହିଲା ପରେ ଲାଜ କରି କରି ଚଡି ଖୋଲିଲେ। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କୋଳରେ ବସେଇକି ମୋ ବାଣ୍ଡକୁ ପ୍ୟାଣ୍ଟ ଉପରରୁ ବାହାର କରିଲେ। ତାଙ୍କ ଲୁଗାକୁ ପଛପଟୁ ଟେକିକି କୋଳରେ ବସେଇ ଦେଲି, କିନ୍ତୁ ବାଣ୍ଡ ଠିକ ସେ ବିୟାରେ ପଶି ନଥିଲା। ମୁଁ କୋଳରେ ବସେଇକି ତାଙ୍କ ଜଙ୍ଘକୁ ଫେରେକା କରିକି ବିୟାରେ ଗଳେଇଲେ। ସଜ ଲାଗୁ ନଥିଲା ଠିକ ସେ ବିୟା ଭିତରେ ପଶେଇବାକୁ। ତଥାପି ବିୟାକୁ 2 ହାତରେ ଓସାରିକି ଭିତରେ ଭର୍ତ୍ତି କରିଲେ। ତାଙ୍କୁ ହେଲେ ମଜା ଆସିଗଲା। ସେ ହେଲେ ଟିକେ ତଳକୁ ଉପରକୁ ହେଲା ଭଳି ମୋ ବାଣ୍ଡ ଉପରେ ଘଷି ହେଉଥାନ୍ତି। ତାପରେ ମୁଁ ଧୀରେ ଗାଣ୍ଡିରେ ଗଳେଇଲି। ଭାଉଜ କହିଲେ ନାଇଁ କାଟୁଛି କଟୁଛି କହିକି ଉଠି ପଡୁଥାନ୍ତି। ମୁଁ କହିଲି କିଛି କରିବିନି, ବସ୍ ଖାଲି। କହିବା ପରେ କେତେ ଥର ବୁଝେଇକି ସେ ବସିଲେ। ମୁଁ ଗାଣ୍ଡି ଭିତରେ ପୁରେଇକି ସେମିତି ରଖିଲି। ଆଉ ଗୋଟେ ହାତରେ ବିୟାକୁ ଆଙ୍ଗୁଠିରେ ସାଉଲେଇଲି। ମସ୍ତ ଖିଲ ଦେଉଥାନ୍ତି ଭାଉଜ। ତାପରେ ଗୋଟେ ଦୁଧକୁ ବ୍ଲାଉଜ ସାଇଡରୁ
ବାହାର କରି କୀଟ ଗୁଣ୍ଡିକୁ ଚୁଚୁମି ଚାଲିଲେ। କିଛି ସମୟରେ ମୋର ବାହାରି ପଡ଼ିଲାରେ ଭାଉଜ ହଠାତ୍ ଜାଣିଦେଲେ ଆଉ ଉଠି ପଡ଼ିଲେ। ଚଢ଼ିରେ ସେ ତାଙ୍କ ବିହା ଦାଣ୍ଡି ପୋଛିଲେ। ତାପରେ ସେଦିନକୁ ଆଜି ଯାଇ ହ୍ୱାଟ୍ସଆପରେ ଆମେ ଚାଟ କରୁଛୁ। ଭାଉଜ ତାଙ୍କ ଦୁଧ ଆଉ ବିୟାର ଫଟୋ ସେଣ୍ଡ କରୁଛନ୍ତି। ଷ୍ଟୋରୀ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।